ସେପଟେ ଝାରସୁଗୁଡ଼ାରେ ପହଞ୍ଚିଲେ ୟୁକ୍ରେନ୍ର ଫସିଥିବା ଛାତ୍ରଛାତ୍ରୀ। ବିମାନବନ୍ଦରରେ ପହଞ୍ଚିଛନ୍ତି 12 ଜଣ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଘଟଣାସ୍ଥଳକୁ। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଝାରସୁଗୁଡ଼ା ବିମାନବନ୍ଦରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ରଣା। ପ୍ରକାଶ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ 12 ଛାତ୍ରଛାତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ବିମାନବନ୍ଦରରେ, ସେମାନଙ୍କର ସ୍ଥିତି କ'ଣ ଦେଖୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ, ଡାକ୍ତରୀ ଚିକିତ୍ସା ପାଇଁ ସୁଦୂର ୟୁକ୍ରେନ୍କୁ ଯାଇଥିବା ଓଡ଼ିଆ ପିଲାମାନେ ଦୀର୍ଘ 10 ଦିନ ଧରି ସେଠି ଯୁଦ୍ଧର କରାଳ ଭିତରେ ଫସି ରହିଛନ୍ତି ଏବଂ ଆଜି ସେମାନେ ଫେରୁଛନ୍ତି ନିଜ ମାଟିକୁ। ଏବେ ଆମେ ଅଛୁ ଝାରସୁଡ଼ାର ବୀରସୁରେନ୍ଦ୍ର ସାଏ ଏୟାରପୋର୍ଟ ବାହାରେ, ସେମାନେ ଏୟାରପୋର୍ଟ ଭିତରେ ଅଛନ୍ତି, କିଛି କ୍ଷଣ ଭିତରେ ବାହାରକୁ ଆସିବେ। ହେଲେ ଆମେ ଯାହା ଦେଖୁଛୁ, କ୍ୟାମେରାମ୍ୟାନ୍ କହିବି ଦେଖେଇବେ କି ତାଙ୍କର ଯେଉଁ ଅଛନ୍ତି ପ୍ୟାରେଣ୍ଟସ୍, ମାନେ କେମିତି ଚାତକ ପରି ଅନେଇ ବୋଇଛନ୍ତି। ତାଙ୍କ ଭିତରେ ଅନେକ ପ୍ରଶ୍ନ, ଅନେକ ଆଶା ଅସୁମାରି ଭରି ରହିଛି। ତାଙ୍କ ପିଲାମାନେ କେମିତି ଅଛନ୍ତି, କେମିତି ଆସିବେ ବୋଲି ତାଙ୍କ ଆଖିରୁ ଆମେ ଜାଣିପାରୁଛୁ କି କେତେ ଉତ୍କଣ୍ଠ ତାଙ୍କ ମଧ୍ୟରେ ଭରି ରହିଛି। ଏବଂ ତାଙ୍କୁ ସିଧାସଳଖ ଆମେ ପଚାରିବା କି ଆପଣମାନେ ଯେଉଁ ଆଜ୍ଞା ଆପଣଙ୍କ ପିଲା ୟୁକ୍ରେନ୍ରେ ପାଠ ପଢ଼ୁଛନ୍ତି? ହଁ, ଏବେ ଏବେ ଫ୍ଲାଇଟ୍ରେ ଆସୁଛନ୍ତି। ତ ଆପଣମାନେ କ'ଣ ଫିଲିଂ ଦେବେ, କ'ଣ ଭାବୁଛନ୍ତି? ଯୁଦ୍ଧ ହେବା ପରେ ପିଲାମାନଙ୍କର ଯେଉଁ ଦହନୀୟ ଅବସ୍ଥାରେ ପିଲା ଥିଲେ, ଆମେ ଆଜି ଅପେକ୍ଷା କରିଛୁ, ଭଲରେ ଭଲରେ ପିଲାମାନେ ଆସି ପହଞ୍ଚିଛନ୍ତି। ସେଥିପାଇଁ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଅଭିମାନମାନଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ପିଲାମାନଙ୍କୁ ଜୀବନ ବଞ୍ଚାଇ ଏଠାରେ ଆମ ବାପା ମା ମାନଙ୍କ ପାଖରେ ଆସିକି ପହଞ୍ଚାଇ ପାରିଛନ୍ତି, ନୂଆ ଜୀବନ ନେଇ ସେମାନେ ଆଜି ଫେରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଜଣେ ବାପା ହିସାବରେ ବିନମ୍ର ଅନୁରୋଧ କରୁଛି, ଆହୁରି ଭାରତରେ 6000 ଜଣ ଛାତ୍ରଛାତ୍ରୀ ସେଠି ଉପସ୍ଥିତ ଅଛନ୍ତି, ବସି ରହିଛନ୍ତି, ସେ ବାପା ମା ମାନଙ୍କର ହୃଦୟ କେମିତି କାନ୍ଦୁଥିବ, ସେମାନଙ୍କୁ କିପରି ନୂଆ ଜୀବନ ଦେଇ ଆମମାନଙ୍କ ପାଖକୁ ଫେରାଇ ଆଣିବେ, ବାପା ମା ମାନଙ୍କ ମୁହଁରେ ହସ ଫୁଟେଇବେ। ସେଥିପାଇଁ ଆମେମାନେ ଉତ୍କଣ୍ଠାର ସହିତ ଭାରତ ସରକାର ତଥା ଆମ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଏବଂ ଅପେକ୍ଷା କରି ରହିଛୁ। ଆଜି ଆମର ପିଲାକୁ ଫେରାଇ ଆଣିଛନ୍ତି, ତ ଏମାନଙ୍କୁ ମୁଁ ମଧ୍ୟ ପିଲାମାନଙ୍କୁ ମୋ ପୁତ୍ରମାନଙ୍କୁ ସାନ୍ତ୍ୱନା ଦେଇଛି ଯେ ଭଗବାନ ଅଛନ୍ତି, ନିଶ୍ଚୟ ସାହାଯ୍ୟ କରିବେ। ଶିକ୍ଷା ଭିତ୍ତି ହିସାବରେ ଆପଣଙ୍କୁ ଆମେ ଜାଣିବାକୁ ଚାହିଁବୁ ଯେ ଆମ ପିଲାମାନେ ଏତେ ଦୂର କାହିଁକି ଯିବାକୁ ପଢ଼ିବାକୁ? ନିଶ୍ଚୟ ନିଶ୍ଚୟ, ଏଠି ଆମର କ'ଣ ସୁବିଧା ନାହିଁ? ନାହିଁ, ସେ ସୁବିଧା ଅଛି, କିନ୍ତୁ ଯେତେବେଳେ ଦେଖାଯାଏ ଯେ ମେରିଟ୍ ପିଲା ନ ଆସେ, କିନ୍ତୁ ପିଲାର ଇଚ୍ଛା ଅଛି ମେଡ଼ିକାଲ୍ ପଢ଼ିବାକୁ ଚାହୁଁଛି, କିନ୍ତୁ ଆମର ଓଡ଼ିଶାରେ ଯେହେତୁ ସେ ସମୟରେ କମ୍ ସିଟ୍ ଥିଲା ଏବଂ ସିଟ୍ ପାଇଲେନି, ପିଲାର ଇଚ୍ଛା ଅନୁସାରେ ଆମେ ତାକୁ ବାହାରକୁ ପଠାଇବାକୁ ଆମେ ତାମାନେ ଆପଣ କହିବାକୁ ଚାହୁଁଛନ୍ତି କି ଯଦି ସିଟ୍ ସଂଖ୍ୟା ବଢ଼ାଯାଏ ତାହେଲେ ନିଶ୍ଚୟ ପଢ଼ିପାରିବେ? ନିଶ୍ଚୟ ନିଶ୍ଚୟ, ସେଇଟା ମଧ୍ୟ ପିଲାମାନଙ୍କର ବର୍ତ୍ତମାନ ଇଚ୍ଛା ଯେ ଭାରତରେ ମେଡ଼ିକାଲ ସିଟ୍ ବଢ଼ାଯାଉ, ଯଦ୍ୱାରା ମେରିଟ୍ ପିଲା ଏମାନେ ମଧ୍ୟ ଏମାନଙ୍କର ମେରିଟ୍ ଅଛି, କିନ୍ତୁ କାଉନ୍ସିଲିଂ ହେଲା ସମୟରେ ହେଉଛି ଅନୁସାରେ କଲେଜ ନାହିଁ। ଆଉ ଯଦି ଓଡ଼ିଶାରେ ବର୍ତ୍ତମାନ ପୁରୀରେ କଲେଜ ଖୋଲା ହେଲା, ସେମିତି ଆମର ସୁନ୍ଦରଗଡ଼ରେ ଯେଉଁ ପ୍ରପୋଜାଲ୍ ଅଛି କଲେଜଟି ମେଡ଼ିକାଲ କଲେଜ ହେବାର, ଯଦି ହୁଅନ୍ତା ହେଲେ ନିଶ୍ଚୟ ଆମେ ଉପକୃତ ହେବୁ। ଏବେ ଜଣେ ମାଆଙ୍କୁ ପଚାରି ବୁଝିବା କେମିତି ତାଙ୍କ ମନ ସ୍ଥିତି କେମିତି ଅଛି। ଆଜ୍ଞା, ଆପଣଙ୍କର ପିଲା ବି ଏବେ ଆସୁଛନ୍ତି ବାହାରକୁ? କେତେ ବର୍ଷ ହେଲା? ସେକେଣ୍ଡ ଇୟର ହେଲା। ଆଚ୍ଛା, ଏଇ ଖବର ଆପଣ ଶୁଣିଲେ କେମିତି ସେ ସମୟରେ ପିଲା ସହ ଯୋଗାଯୋଗ କଲେ, ଆପଣ କ'ଣ ଥିଲା ସେ ସମୟରେ? ସେ କଥା ତ କହିଲେ ଆମର ହୃଦୟ ବିଦାରକ ହେଉଛି, ମାନେ ଘରେ ଖାଇବା ପିଇବା ଛାଡ଼ି ଦେଇକି ଆମେ ଛୁଆଙ୍କ ଅପେକ୍ଷା ରହିଲୁ କେମିତି ଛୁଆ ସେଠୁ ମୁକୁଳିକି ଆସିବେ। ଆସିଲା ପରେ 2 ଦିନ ପରେ ଗୋଟେ ଦିନ ଆସିକି ଷ୍ଟେସନରୁ ଫେରିଗଲେ, ତାପରେ କହିଲେ ମା ଆମେ ଯଦି ଆଜି କାଲି ନ ବାହାରିଛୁ ତାହେଲେ ଆଉ ଟୋଟାଲି ଯାଇପାରିବୁନି, ତେଣୁ ସେ ବସ୍ରେ ସବୁ ବ୍ୟବସ୍ଥା କରିକି ବସ୍ରେ ଆସିକି ବର୍ଡ଼ରରେ 4 ଦିନ କାଳ ଛୁଆ ମୋର ପଡ଼ିକି ରହିଲେ, ପଡ଼ିକି ରହିବା ତାପରେ ତାଙ୍କୁ ରୁମାନିଆ ଆଣିବା ପାଇଁ ବ୍ୟବସ୍ଥା କରାହେଲା। ସେତେବେଳେ ବହୁତ ଥିଲା ଅସୁସ୍ଥ ହୋଇପଡ଼ିଥିଲେ, ରୁମାନିଆରେ ଯାହା ହେଲେ ଆସିଲା ପରେ ଗଭର୍ଣ୍ଣମେଣ୍ଟ ସରକାର ଆମର କେନ୍ଦ୍ର ସରକାର ସେ ତାଙ୍କର ବ୍ୟବସ୍ଥା କରିଥିଲେ। ସେଇଠି ଛୁଆ ସେଠି 3 ଦିନ ରହିଲା ପରେ ତାଙ୍କ ମୁହଁରେ ଆମେ ଟିକେ ହସ ଦେଖିପାରିଲୁ, କଥା ଟିକେ ହେଇପାରିଲୁ।